ଥୟନ ପଡ଼ିବେ ଠିକଣାଠାର ମନ ପବନକୁ ହୃଦରେ ଧର। ମହାପୁରୁଷଙ୍କର ଏହି ନିର୍ଦ୍ଦେଶରେ ଆମେ ସମସ୍ତେ କହିବା, ଗୁରୁ ଅଚ୍ୟୁତ ଯେଭଳି ଆମକୁ କର୍ମରେ ନିୟୋଜିତ କରିଛନ୍ତି ଆମେ ସେହି କର୍ମ କରୁଛେ, ତେଣୁ ହଟଚମଟ ଦେଖେଇବାର ଆବଶ୍ୟକତା ନାହିଁ। ମୁଁ ଦକ୍ଷ, ମୁଁ ପାରିଲାବାଲା, ମୁଁ ଜ୍ଞାନୀ, ମୁଁ ଗୁଣୀ, ମୁଁ ମାଳିକା ବହୁତ ଜାଣିଛି, ଆ କେଉଁଠି କେମିତି ଏ ଚମକ ଟିକେ ମିଳିପାରେ, କେଉଁଠି ଦୁଇ ଅଣ୍ଡା ମାଳ ମିଳିଯିବ, କେଉଁଠି ଦୁଇ ପଇସା ମିଳିଯାଇପାରେ, ହଟଚମଟ ସବୁ ହଜିଯିବ ରେ ବାବୁ, ଜବରାଠାରେ ଅସଲ ପରୀକ୍ଷା ହେବ।